ସାର୍ ନମସ୍କାର। ନମସ୍କାର ସାର୍, ଏ ଯୋଉ ମ୍ୟାଟ୍ରିକ୍ ପରୀକ୍ଷା ହେଉଛି, ଯୋଉ ଶିକ୍ଷକ ମାନେ ଯୋଉ କହୁଛନ୍ତି ପିଲାଙ୍କୁ ବେକାରୀ କରିବେ ନା କ'ଣ ଚାକିରି ଦେବେ ବୋଲି କହୁଛନ୍ତି? ହଁ, ଆମର ନବୀନ ସରକାର ତ ବହୁ ଯୋଜନା କରୁଛି, ବୁଝିଲ କି? ପ୍ରଥମେ ସର୍ବଶିକ୍ଷା ଅଭିଯାନ କଲା, ସମସ୍ତଙ୍କୁ ଶିକ୍ଷିତ କରିବା ନାଁରେ ସେ ବେକାରୀ କଲା, ବୁଝିପାରୁଛୁ କି ନାହିଁ? ସମସ୍ତେ ଶିକ୍ଷିତ ହୋଇଗଲେ, ଶିକ୍ଷିତ ନାଁରେ ସେମାନଙ୍କୁ ଶୋଷଣ କରିବାରେ ଲାଗିଲା। ଆଚ୍ଛା ଆଚ୍ଛା, ଆମର ଯେଉଁ ମନ୍ତ୍ରୀମଣ୍ଡଳ ଦେଖିବ, ସମସ୍ତେ ଯେଉଁ MLA ଅଛନ୍ତି ସମସ୍ତେ କୋଟିପତି, ପାଞ୍ଚ ବର୍ଷ ଶାସନ କଲେ, ତାଙ୍କୁ ବୋଲେ ଯାହା ରାଜକୋଷକୁ ଖୋଳ କଲେ କଲେ, ଶେଷକୁ ଯେତେବେଳେ ତାଙ୍କର ଶାସନ ସରିଗଲା, ମାସିକ ଲକ୍ଷେ ଟଙ୍କା ଲେଖା ସେମାନେ ରାଜକୋଷରୁ ଶୋଷଣ କରିବାକୁ ଲାଗିଲେ। ହେଲେ ଯେଉଁ ପିଲାମାନେ ଏଠି ମାଟ୍ରିକ୍ ପରୀକ୍ଷା ଦେଲେ, ପାସ୍ କଲେ, ପନ୍ଦର ବର୍ଷ କୋଡ଼ିଏ ବର୍ଷ କାଳ ସେମାନେ ପଢ଼ିଲେ, ପଢ଼ିକି ବେକାରୀ ହେଲେ, ସେମାନେ କ'ଣ ପାଇଲେ? ଯଦି ପାଞ୍ଚ ବର୍ଷ ଶାସନ କଲାପରେ ସେମାନେ ମାସକୁ ଲକ୍ଷେ ଟଙ୍କା ନେଲେ, କୋଡ଼ିଏ ବର୍ଷ ପଢ଼ି ପଢ଼ି ପିଲା ବେକାର ହେଲା, ତା ବାପା ମା ପଇସା ଦେଇ ସର୍ବଶାନ୍ତ ହେଲେ, ସାଇନ୍ସ ପଢ଼ିକି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଏ ଯେଉଁ ଶିକ୍ଷିତ ବେକାରୀମାନେ ଜାଣିପାରୁନାହାନ୍ତି ଯେ ଆମକୁ ସରକାର ସର୍ବଶିକ୍ଷା ଅଭିଯାନ ନାଁରେ ଶୋଷଣ କରୁଛି, ଠିକ ସରକାର ହେଇଥାନ୍ତା ତାହେଲେ ଆଗେ ସେ ସର୍ବେ ଚାକିରି ଦେନା ଅଭିଯାନ କରିଥାନ୍ତା, ତାପରେ ସର୍ବଶିକ୍ଷା ଅଭିଯାନ କରିଥାନ୍ତା। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତ ଅଠର ବର୍ଷର ଉର୍ଦ୍ଧ ସମସ୍ତ ଭୋଟ ଦେଉଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ, ଏ ଯେଉଁ ଆସନ୍ତା ଇଲେକ୍ସନ୍ ଆସୁଛି, ସେଥିରେ ଆପଣମାନେ ମତ ରଖନ୍ତୁ ଯେ ଯଦି ଆମର ବେକାରୀ ଭତ୍ତା କରିବ ସରକାର, ତାହେଲେ ଆମେ ତାକୁ ଭୋଟ ଦେବୁ। ସାର୍, ସାର୍, ଏବେ ଯୋଉ ବାଡୁଆ ଭତ୍ତା ନାଁରେ କ'ଣ ଗୋଟେ ବାହାରିଥିଲା? ମୁଁ କହୁଛି ଶୁଣନ୍ତୁ, ବହୁତ କିଛି ଅଛି, ଏଥିପାଇଁ ଆମର ବହୁତ ମିଟିଂ ବସିଯାଇଛି, କିନ୍ତୁ ପ୍ରଥମ ଲକ୍ଷ୍ୟ ହେଲା ବେକାରୀମାନଙ୍କୁ ନିଯୁକ୍ତି ଦେବା ନାଁରେ ଯୋଉ ଶୋଷଣ କରୁଛି, ନିଜେ ରାଜକୋଷରୁ ମାସକୁ ଲକ୍ଷେ ଟଙ୍କା ନେଉଛି, ହେଲେ ବେକାରୀମାନଙ୍କୁ କୋଡ଼ିଏ କୋଡ଼ିଏ ବର୍ଷ ପାଠ ପଢା ନାଁରେ ଶୋଷଣ କରୁଛି। ସାର୍, ସାର୍, ଏବେ 300 ଟଙ୍କା ହେଲେ 5 ଟଙ୍କା ହେଲା 500 700 ହେଲା, ସେଇଟା କ'ଣ ଉଦାହରଣ? ଇ ଯୋଉ ନୁହଁ, ଆଗେ ବେକାରୀମାନେ ତମର ମତ ରଖନ୍ତୁ, ଆସନ୍ତା ଇଲେକ୍ସନରେ ଯଦି ଭୋଟ ଦବ, ଯୋଉ ସରକାର ତମକୁ ବେକାରୀ ଭତ୍ତା ଦବ ସେଇ ସରକାରକୁ ଭୋଟ ଦବି, ଆଉ ସମସ୍ତେ ବୁଲି ବୁଲି ବତାନ୍ତୁ, ଯେଉଁମାନେ ଭୋଟ ଦେବାର ଅଧିକାର ଅଛି ସେମାନଙ୍କର ସମସ୍ତ ପରିବାର, ସେମାନଙ୍କର ନେବରିଅର ମାନଙ୍କୁ ବାରଣ କରନ୍ତୁ ଯେ ଏ ଆମେ ମତ ରଖୁଛି, ଯଦି ସରକାର ଆମକୁ ବେକାରୀ ଭତ୍ତା ଦବ ତାହେଲେ ଆମେ ଭୋଟ ଦବୁ, ନଚେତ ସମସ୍ତଙ୍କୁ ମନା କରନ୍ତୁ, କେହି ଭୋଟ ଦେବେ ନାହିଁ। ବଡ ମିଟିଂ ଡାକୁଛି ଆମର ଆଗ୍ରାର ମୌର୍ଯ୍ୟ ସେରାଟନରେ ବସିଛି, ବିଦେଶରୁ ଫଣ୍ଡ ଆସିବ, ଆସନ୍ତା ଇଲେକ୍ସନରେ ଆମର ଓଡ଼ିଶାରେ ସ୍ୱତନ୍ତ୍ର ବେକାରୀ ଦଳ ଗଢା ହବ, ଯେ କି ପ୍ରତ୍ୟକ୍ଷ ଭାବରେ ଓଡ଼ିଶା ରାଜନୀତିରେ ପ୍ରବେଶ କରିବ, ଏବଂ ଏ ଯେଉଁ ଶିକ୍ଷିତ ବେକାରୀ ଯୁବକ ମାନେ ଅଛନ୍ତି ଏମାନଙ୍କୁ ଆଗେ ବେକାରୀ ଭତ୍ତା ଦବ, ଚାଷୀମାନଙ୍କୁ ମଧ୍ୟ ପେନ୍ସନ୍ ଦବ, ଆଗେ ଚାକିରିଆ ଆଗେ ଯୋଉ MLA ମାନେ ଯୋଉ ମାନେ ଅଛନ୍ତି, ଆମେ କହୁଛୁ ଓଡ଼ିଶାର ଓଡ଼ିଶା ବାକି ହେଇଯାଇଛି, ଯଦି ସବୁ MLA ବନ୍ଧୁ ରାଜନୈତିକ ନେତା ମାନଙ୍କର ସମ୍ପତ୍ତି ଠୁଳ କରିଦେବ, ଓଡ଼ିଶା ଦୁଇ ଥର ବାକି ସୁଝିଦେବ, ହଁ ଏଇ ସବୁ ଖୋଳ କରିଦେଇଛନ୍ତି, ହଁ ଶିକ୍ଷିତ କରିବା ନାଁରେ ସବୁ ବେକାରୀ ମାନଙ୍କୁ ଏମାନେ ଶୋଷଣ କରନ୍ତି। ମୋର ଗୋଟେ ମିଟିଂ ଅଛି, ବର୍ତ୍ତମାନ ଫ୍ଲାଇଟ୍ ରେଡ଼ି ହେଇଗଲେ, ମିଟିଂ ଅଛି, ମୁଁ ଯିବି ହେରି ଆଗ୍ରା, ତେଣୁ ଏତିକିରେ ମୁଁ ନେଉଛି, ଆସନ୍ତା ଯେତେବେଳେ ଫେରିବି ଆସନ୍ତା ସପ୍ତାହରେ, ତା ପାଇଁ ଗୋଟେ ବଡ଼ ମିଟିଂ ଅଛି।